जुहार नुआखाई एक्सप्रेस संगे मुई अनुराधा खबर मूलकर्मा मुखिया खबर नु ओडिशा के पहुंचिले पारा ओलंपिक विजेता प्रमोद भगत भुवनेश्वर विमान बंदर ने स्वागत टोक्यो पारा ओलंपिक्स ने बैडमिंटन ती सुना पदक जीति थिले बरगड़ रो सुना पुओ आए जग्र पूज्य श्री गणेशकर पूजा कोरोना कटकणा भितरे भिनभिन मंडप आर शिक्षानुष्ठान मानके गजाननक पूजा पाठ भोजी आर प्रसाद सेवन के नहीं अनुमति ट्वीट करिकिना शुभेच्छा जनाले राष्ट्रपति प्रधानमंत्री मुख्यमंत्री कर संगे केंद्र मंत्री धर्मेंद्र प्रधान रायत पाहिले पश्चिम ओडिशार गणतिया नुआखाई गाँ नु सर सबुने खुशीर माहौल बजार ने चलीचे किणाबिका सामान किणिकिना लुके भी खुश सियाड़े दुई पैसा रोजगार करिकिना बेपारी भी खुश केन जगाने खुशी तो केन जगाने दुख सौरांचल ने हसखुशी ने नुआखाई प्रस्तुति हेबार बेलके समलई योजनार विस्थापन परिवार रो दुख सियाड़े जे चाषी मानकर मुहे नहीं हस मरुड़ी चिंता चाषी के घारी थिलार बेलके आंदोलनकारी के निजर संसार चिंता राजनी चिंता बढ़ऊे पिलांकर संक्रमण आज भी शहे उपर अठर वर्ष नु कम पिलांकर पॉजिटिव संख्या सियाड़े 24 घंटा ने 745 कोरोना संक्रमित फेर छ जीवन नेला महामारी आयमा पूरा खबर के ओडिशा के पहुंचिले पारा ओलंपिक स्वर्ण विजेता प्रमोद भगत भुवनेश्वर विमान बंदर ने ओडिशार सुना पुओ के स्वागत करा जाइछे टोक्यो पारा ओलंपिक्स ने बैडमिंटन थी प्रमोद भगत सुना पदक जीति थिले स्वागत कला बेले विमान बंदर ने कही थिले ओडिशा फेरिकिना मुई बहुत खुशी अछे सबे सपोर्ट करथिबार लागि सबके धन्यवाद गलाकाली प्रधानमंत्री पारा ओलंपिक्स ने पदक विजेता को भेटी थिले आर प्रमोद भगत केन्द्रमंत्री धर्मेन्द्र प्रधान आर क्रिकेटर सचिन तेंदुलकर को भी भेटी थिले बहुत खुशी कि आम गाँवे मुझे फेरी मो जन्मभूमि थैंक यू वेरी मच आपण मैं सपोर्ट रे थैंक यू वेरी मच कुचिंडा झुलेन पल भुसुड़ा घटना 11 घंटा पर गाड़ी ड्राइवर के उद्धार कर लोकने गुरुतर अवस्था ने कुचिंडा डाक्तरखाना ने भर्ती करा जाइछे सूचना हिसाब से 49 नंबर जातीय राजपथ खल्ला नदी ऊपर झुलेन पोल भांगी जीवानु दुर्घटना हितिला कुचिंडा शहर के संजोग करतुवा पुन्ना पोल इटा जेंडा की भांगी जाइछे जहाँ लगी गुटे डम्फर पानी भितर बुड़ी जाइथिला गाड़ी बुड़बार लगी ड्राइवर भील डम्फर भितर फसी जाइथिले दमकल बाहिनी ड्राइवर को उद्धार करवाने सफल हिचे सियाड़ी जे पोल भांगवा लगी जा आसने असुविधा देखा दीथिला आमे जेहेतु आपण माने जानि छथि काली रात्रि घटना हेछि किंतु सब रेस्क्यू पूरा कर दिया हेछि और जो तार अल्टरनेट रूट अरेंजमेंट अछि सेटा भी काम चली छि और एबे आमे ट्रैफिक डाइवर्जन भी आमे करि सारु छु तो एबे पूरा ठीक ठाक जो पदक्षेप निवार थिला सेटा आमे नेउ छु ता साथरे जो तार नुआ जो ब्रिज काम हबो तपाई भी आमे केमथि ताकू एक्सपेडाइट कराइबा सेटा आमे काम दीर्घ आमे 11 घंटा खंडे परिश्रम करथु गत रात्रि रो माने 9:58 रु खबर पाई आम बर्तमान जाए उधार कर सक्सेस नु जहाँ आम को खुशी लगुच जीवित अवस्था उधार कर बहुत बहुत खुशी ठीक समय यदि काम आरंभ होता है से बाइपास सब ओभरलोड गाड़ी भी जाई था एत अवस्था ही न था किंतु प्रशासनिक लैंड एक्विजिशन व्यवस्था आदि पर्यटन हो पारानी प्रशासन जिते तत्परता हाँ क्या तत्परता हो पारानी से सब दृष्टि दे आज ये दुर्दिन देखा पाई आज मिलू छेल चरी जाइथिबार बेलके घड़घड़ी थी नाबालकर संगे दुईटा छेल रो मरण हिछे मरण नाबालक जनक हेले जूनागढ़ ब्लॉक तलमला पंचायत रो साहजकना गाँव देवराज दली पुओ सुमंत दली जहार बरस 15 बरस बोलिकिना जना पड़ीछे आयबा काली पश्चिम ओडिशार गणतिहार नुआखाई थिबार बेलके एंता घटना सबके दुख कर दीछे इ समयने एंता घटना निकिना परिवार लुके भांगी पड़ीछन
राइजने 24 घंटा ने 745 संक्रमित चिन्हट हेछन। नुआ आक्रांत कर भितर 18 वर्ष नु कम 119 आक्रांत अछन। क्वारंटीन 435 हेतबार बेलके लोकाल केस रही छे 310। खोर्धा ने सबकनु एतका 207 पॉजिटिव चिन्हट हेछन। सेंता अनुगुल नु 10 पॉजिटिव भारितबार बेलके बालेश्वर नु 32, बरगढ़ नु 11, भद्रक नु 9, कटक नु 120, देवगढ़ नु 6, ढेंकानाल नु 9, गंजाम नु 3, जगतसिंहपुर नु 18, जाजपुर नु 27, कंधमाल नु 3, केन्द्रापड़ा 18, केन्दुझर नु 5 जन चिन्हट हेछन। सेन्ता कोरापुट मालकानगिरी नु जने लेखाएं चिन्हट हेतबार बेलके मयूरभंज नु 32, नयागढ़ नु 11, पुरी नु 17 जन चिन्हट हेछन। राइज ने मोट आक्रांतक संख्या 1,015,083 के बढ़ी जाइए। सेन्ता राइज ने 8-6 जनकर जीवन नहींचे महामारी। नाई बढ़े मूर्तिर उच्चता, 4 फुट नु अटका नाई हुए मूर्तिर उच्चता। मूर्तिर उच्चता ना नहींकिना एसआरसी सूचना। मूर्ति उच्चतार कटकणा के विरोध करकिना कटक ने प्रतिवाद करथिले पूजा कमिटी आर सहरवासी। बीजेपी भिल 13 तारीख ने कटक बंदर ने डाकरा देचे। ई भितरे एसआरसी मूर्तिर उच्चता नाई बढ़वा नहींकिना स्पष्ट करिचन। ଆମେ ସମସ୍ତଙ୍କର ଆବେଗକୁ ହୃଦୟଙ୍ଗମ କରିପାରୁଛୁ। ଆମ ସମସ୍ତଙ୍କର ଇଚ୍ଛା ଭଲ ଭାବରେ ପୂଜା ହେଉ, ଭଗବାନଙ୍କର ପୂଜା ଭଲ ହେଲେ ପୃଥିବୀର ମଙ୍ଗଳ ହେବ, ଏଇଟା ଆମେ ସମସ୍ତେ ଜାଣିଛେ। ତେବେ ପରିସ୍ଥିତିର ଯେଉଁ କରାଳ ଅବସ୍ଥାରେ ଆମେ ଯେତେବେଳେ ଗୋଟେ ଅସମ୍ଭବ ପରିସ୍ଥିତି ଦେଇ ଗତି କରୁଛେ, ସେହି ସମୟରେ ଆମେ କେବଳ ମାଆଙ୍କୁ ଡାକିବା, ଭଗବାନଙ୍କୁ ଡାକିବା ଯେ ପ୍ରଭୁ ଆମକୁ କେମିତି ସୁଧାରି ଦିଅ, ଆମକୁ ଭଲରେ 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 ଆମ ଦିନ କଟାଇ ଦିଅ। ତେଣୁ ତାକୁ ଆଖିରେ ରଖି ଆମେ ପୂଜା କମିଟିମାନଙ୍କର ଆବେଗକୁ ତ ନିଶ୍ଚିନ୍ତ ଭାବେ ହୃଦୟଙ୍ଗମ କରିଛୁ। ତା ସତ୍ତ୍ୱେ ବି ଆମେ ଅନୁରୋଧ କରିଥିଲୁ ଯେ ଚାଲନ୍ତୁ ଆମେ ଏଇ ଗୋଟିଏ ବର୍ଷ ଚେଷ୍ଟା କରିବା, ନିରାଡ଼ମ୍ବର ଭାବରେ ପାଳନ କରିବା। ଆମେ ମାଆଙ୍କୁ ଡାକିବା ଯେ ହେ ମା, ଦୁନିଆରୁ ଏଇ ଯେଉଁ କରୋନା ଭୟକୁ ଦୂର କରିଦିଅନ୍ତୁ ଏବଂ ଆସନ୍ତା ବର୍ଷ ଆମ ସମସ୍ତଙ୍କୁ ମାଆଙ୍କର ଭଲ ଜାକଜମକରେ ଆଡ଼ମ୍ବର ସହିତ ପୂଜା କରିବାର ସୁଯୋଗ ଦିଅନ୍ତୁ, ଭକ୍ତମାନଙ୍କୁ ସିଧାସଳଖ ଦର୍ଶନ ଦେବା ପାଇଁ। ଅଧିକ ସୂଚନା ପାଇଁ ଆମ କଟକ ପ୍ରତିନିଧି ଇମ୍ରାନ ଆମ ସହ ଯୋଡ଼ି ହୋଇକି ଅଛନ୍ତି। ଇମ୍ରାନ, ମୂର୍ତ୍ତିର ଉଚ୍ଚତା ବଢ଼ିବନି ବୋଲି ଏସ୍ଆର୍ସି ଆଜି କହିଛନ୍ତି, ଯାହାକୁ ନେଇକି ପ୍ରଥମେ କଟକ ସହରବାସୀ ସମସ୍ତେ ହେଉଛେ ବିଜେପି ପ୍ରତିନିଧି ସବୁ ଆନ୍ଦୋଳନ କରିଥିଲେ କି ବର୍ଷାରେ ବିଜେପି ଆନ୍ଦୋଳନ କରିଥିଲେ କି ହେଉଛି ଆମର ମୂର୍ତ୍ତିର ଉଚ୍ଚତା ବଢ଼ାଯାଉ ବୋଲିକି, କିନ୍ତୁ ଆଜି ଏସ୍ଆର୍ସି ସ୍ପଷ୍ଟ କରିଛନ୍ତି କି ମୂର୍ତ୍ତିର ଉଚ୍ଚତା ବଢ଼ିବନି। ଅପଡେଟ୍ କ'ଣ? ଦେଖନ୍ତୁ, ଯେପରି ଭାବେ ଜାଣିଥିବେ ଆପଣ କଟକ ସହରର ଯେହେତୁ ଆସ୍ଥା ଅସ୍ମିତା କଥା ଯେହେତୁ କୁହାଯାଉଛି ଦଶହରା, ଏବଂ ଯେହେତୁ ରାଜ୍ୟ ସାରା ଏହା ବହୁତ ଚର୍ଚ୍ଚିତ ହେଉଛି କଟକର ଦଶହରା, ଯେହେତୁ ଆପଣ ଜାଣିଥିବେ ସରକାର ଯେହେତୁ କଟକଣା ଲଗାଇଥିଲେ ମୂର୍ତ୍ତି 4 ଫୁଟ କରାଯିବ ଏବଂ ତା ସହିତ ପରଦା ଭିତରେ ପୂଜା କରାଯିବ, ବିନା ଭକ୍ତ ଏବଂ ବିନା ଶ୍ରଦ୍ଧାଳୁଙ୍କ ଏବଂ ପାଖାପାଖି 7 ଜଣଙ୍କୁ ନେଇକି କେବଳ ପୂଜା ମଣ୍ଡପରେ ସେମାନେ ରହିବେ ଏବଂ କୌଣସି ପ୍ରକାରର ଯେଉଁ ଡେକୋରେସନ୍ ହେଉଥିଲା ବା ମଣ୍ଡପ ହେଉଥିଲା ତାକୁ ମଧ୍ୟ ତିଆରି କରିବାରେ ରୋକ ମଧ୍ୟ ଲଗାଇଥିଲେ ସରକାର। ଏବଂ ତାହାକୁ ନେଇକି ବିଭିନ୍ନ ସମୟରେ ଆପଣ ଦେଖିଥିବେ କଟକ ସହର ଭିତରେ ବିଭିନ୍ନ ସାମାଜିକ ସଂଗଠନ, ଯୁବ ସଂଗଠନ, ରାଜନୈତିକ ଦଳ ସମସ୍ତେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଥିଲେ, ଆନ୍ଦୋଳନ ମଧ୍ୟ କରିଛନ୍ତି, ଧାରଣା ଦେଇଛନ୍ତି ଏବଂ ବର୍ଷାରେ ଭିଜି ଭିଜିକି ଅନେକ ସାମାଜିକ ସଂଗଠନ ସେମାନେ ମଧ୍ୟ ଆନ୍ଦୋଳନ କରିଥିଲେ ଯେ ସରକାର ଯେଉଁ କଟକଣା ଲଗାଇଛନ୍ତି ସେଥିରେ କିଛି କୋହଳ କରାଯାଉ, ଖାସ କରିକି ମୂର୍ତ୍ତିର ଉଚ୍ଚତା ଏବଂ ପରଦା କଟକଣାକୁ କୋହଳ କରିବା ପାଇଁ ସେମାନେ ବାରମ୍ବାର ନିବେଦନ କରିଥିଲେ। ଏବଂ ସେଥିପାଇଁ 2 ଦିନ ପୂର୍ବରୁ ଆପଣ ଜାଣିଥିବେ ଏସ୍ଆର୍ସି ଏବଂ ମୁଖ୍ୟ ଶାସନ ସଚିବଙ୍କ ସହିତ କଟକ ମହାନଗର ନିଗମ ପୂଜା କମିଟି ଏବଂ ଶାନ୍ତି କମିଟିର ସଦସ୍ୟମାନେ ସେଠି ବୈଠକ କରିଥିଲେ, ସେଠି ଆଲୋଚନା ହୋଇଥିଲା ଏବଂ ସେଠି ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା ଯେ ସରକାର ମୂର୍ତ୍ତିର ଉଚ୍ଚତାକୁ ନେଇକି ଯେଉଁ ମୂର୍ତ୍ତିର ଉଚ୍ଚତା ରହିଥିଲା ତା ସେଥିରେ ସରକାର ଯେଉଁ କଟକଣା ଲାଗୁଛନ୍ତି ସେଥିରେ ତାକୁ କୋହଳ କରାଯାଉ ଏବଂ ତା ସହିତ ଯେଉଁ ପରଦା ଭିତରେ ପୂଜା କରାଯାଇଥିଲା ତାକୁ କୋହଳ କରିବା ପାଇଁ ମଧ୍ୟ ସେମାନେ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଆଜି ଯାହା ଏସ୍ଆର୍ସି ପ୍ରଦୀପ ଜେନା ଯାହାକି ଆଜି ସୂଚନା ଦେଇଛନ୍ତି ଯେ ସରକାର ଯେଉଁ 9 ଅଗଷ୍ଟ ଦିନ ଗଣେଶ ପୂଜା ପାଇଁ ଯାହା ଗାଇଡ଼ଲାଇନ୍ ଜାରି କରିଥିଲେ, ଯେପରି ଭାବରେ ଆଜି ଗଣେଶ ପୂଜା ସମଗ୍ର ରାଜ୍ୟରେ ହୋଇଛି
ସେହି ପରିପ୍ରେକ୍ଷୀରେ ଦୁର୍ଗା ପୂଜା ମଧ୍ୟ କରାଯିବ ଏବଂ ଯେଉଁ ମୂର୍ତ୍ତିର ଉଚ୍ଚତା ଏବଂ ପର୍ଦ୍ଦା ଭିତରେ ଯେଉଁ ପୂଜା କରିବା ପାଇଁ ଯେଉଁ କଟକଣା ଲାଗିଥିଲା ତାକୁ କୋହଳ କୌଣସି ମାତ୍ରାରେ କରାଯିବ ନାହିଁ। ଯାହା ପୂର୍ବରୁ ନିୟମ ରହିଥିଲା ସେହି ନିୟମ ଭିତରେ ହିଁ ଦଶହରା ବା ଦଶହରା ପୂଜା ବା ଦୁର୍ଗା ପୂଜା କରିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ଯେଉଁମାନେ ସବୁ ସରକାରଙ୍କ ସହିତ ବୈଠକ କରିଥିଲେ ସେଥିରେ ପୂଜା କମିଟି ସଦସ୍ୟ ଥିଲେ, ବିଧାୟକ ଥିଲେ କଟକର, ତା ସହିତ ସାଂସଦ ଥିଲେ, ରାଜ୍ୟସଭା ସାଂସଦ ଥିଲେ, ପୂର୍ବତନ ବିଧାୟକ ଥିଲେ, ସମସ୍ତେ ଯେହେତୁ ସଦସ୍ୟ ସବୁ ଯାଇଥିଲେ ବୈଠକ କରିଥିଲେ, ଶାନ୍ତି କମିଟି ସଦସ୍ୟ ମଧ୍ୟ ସେଠି ଥିଲେ। ତ ଗୋଟେ କୋଠି ଯେଉଁ ତାର ଗୋଟିଏ କଥା ସ୍ପଷ୍ଟ କରିପାରିବା ତାର ନିଷ୍ପତ୍ତି ଯେଉଁ କୌଣସି ନେଇପାରିଲେନି ସରକାର ଏବଂ ଯେଉଁ ନିଷ୍କର୍ଷ ବାହାରିବା କଥା ଯେ ଯେଉଁ ଆଶା ଆଶଙ୍କା ଥିଲା ଯେ ଆଶା କରିଥିଲେ କଟକବାସୀମାନେ ଯେହେତୁ ମୂର୍ତ୍ତିର ଉଚ୍ଚତା ଉପରେ ସରକାର କିଛି ନିଷ୍ପତ୍ତି ନେଇପାରନ୍ତି, ଅର୍ଥାତ୍ ଯେଉଁ 4 ଫୁଟର ମୂର୍ତ୍ତି କରିବା ପାଇଁ ସରକାର ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ସେଥିରେ କିଛି କୋହଳ କରିପାରିବେ ତାହା ମଧ୍ୟ ଆଶା ଥିଲା। କିନ୍ତୁ କେଉଁଟା କେଉଁଠି ଯେଉଁ ସଂକ୍ରମଣ ବଢ଼ିବାକୁ ନେଇକି ଯାହା ଆଜି ଏସ୍ଆର୍ ସୂଚନା ଦେଇଛନ୍ତି ଯେ ଆଗାମୀ ସମୟରେ ତୃତୀୟ ଲହର ଆସିବାର ଆଶଙ୍କା ରହିଛି ଏବଂ ଯେପରି ଭାବରେ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରରେ ସରକାର ଯେଉଁ ମୁକାବିଲା କରିଛନ୍ତି କରୋନାକୁ ନେଇକି ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ମିଶିକି ଯେପରି ଭାବରେ କରୋନାକୁ ନିୟନ୍ତ୍ରଣ ରଖୁଛନ୍ତି, ତ ସେହି ପରିପ୍ରେକ୍ଷୀରେ ଆଉ କିଛି ଦିନ ଆମକୁ ଏମିତି କଟକଣାରେ ମଧ୍ୟ ରହିବାକୁ ପଡ଼ିବ ଏବଂ ଯେଉଁ ଯେଉଁ ସବୁ କଟକଣା ସରକାର ଲଗାଇଛନ୍ତି ସେଥିରେ ସମସ୍ତଙ୍କୁ ମାନିବାକୁ ପଡ଼ିବ ଏବଂ ତା ସହିତ ଯେପରି ଭାବରେ ଯେଉଁ ଲୋକମାନଙ୍କର ଯେଉଁ ଆର୍ଥିକ ଅବସ୍ଥା ଯେହେତୁ ଖରାପ ହୋଇଯାଇଥିଲା ଲକଡାଉନ୍ ଯୋଗୁଁ ତାକୁ ସୁଧାରିବା ପାଇଁ ଯେଉଁ କିଛି କୋହଳ କରାଯାଇଛି ସେମାନଙ୍କର ବ୍ୟବସାୟ ମଧ୍ୟ ଚାଲିବ। କିନ୍ତୁ ଯେଉଁ ପାର୍ବଣ ଋତୁ ପାଇଁ ଯେପରି ଭାବରେ ସମସ୍ତଙ୍କର ଆଶା ଥିଲା ଯେ ସରକାର କିଛି ଗୋଟେ ନିଷ୍ପତ୍ତି ନେଇପାରନ୍ତି, ଅର୍ଥାତ୍ ଦୁର୍ଗା ପୂଜା ପାଇଁ ଯେଉଁ 4 ଫୁଟର ମୂର୍ତ୍ତି ଥିଲା ତାକୁ କୋହଳ କରିପାରିବେ ବା ଯେଉଁ ପର୍ଦ୍ଦା ଭିତରେ ଯେଉଁ ପୂଜା କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ ସେଥିରେ କିଛି କୋହଳ କରାଯାଇପାରିବ, କିନ୍ତୁ ତାହା ହୋଇପାରିଲା ନାହିଁ ଏବଂ ସରକାର ସେ ଠିକ୍ କହିଲେ ଇମ୍ରାନ୍। ସେମାନେ ବହୁତ ହେଉଛି ଇଏ କରିଥିଲେ, ତାଙ୍କୁ ନେହୁରା ହେଇଥିଲେ କି ସେ ମୂର୍ତ୍ତିର ଉଚ୍ଚତା ବଢ଼ାଯାଉ, କିନ୍ତୁ ମୂର୍ତ୍ତିର ଉଚ୍ଚତା ଯାହା ସରକାର ବଢ଼େଇ ନଥିଲେ। ଆମ ସହ ହେଉଛି ଶେଖ୍ ୱାଜର ପୂଜା କମିଟିରେ ସମ୍ପାଦକ ଅଛନ୍ତି, କିଶୋର ବେହେରା ଆମ ସହ ଅଛନ୍ତି, ସେ କ'ଣ କହୁଛନ୍ତି, କେମିତି ଦେଖୁଛନ୍ତି ସାର୍ ଏଇ ଘଟଣାକୁ, ଯେତେବେଳେ କି ଓଡ଼ିଆମାନେ ପୁରା ତାଙ୍କୁ ନେହୁରା ହେଇଥିଲେ କି ଆମର ମୂର୍ତ୍ତିର ଉଚ୍ଚତା ବଢ଼ାଯାଉ, କିନ୍ତୁ ଏଇଟା ଓଡ଼ିଆମାନଙ୍କ ସ୍ୱାଭିମାନର କଥା ସେ ଶୁଣିନାହାନ୍ତି, ସେ ତାଙ୍କ କଥାରେ ରହିଛନ୍ତି କି ଯେ ନାଇଁ ମୂର୍ତ୍ତିର ଉଚ୍ଚତା 4 ଫୁଟ ହିଁ ରହିବ। ଆଜ୍ଞା ଦେଖନ୍ତୁ, ଆମେ ତ ପ୍ରଥମେ ଶୁଣିବାକୁ ପାଇଥିଲୁ ଯେ ସରକାର 4 ଫୁଟ ମୂର୍ତ୍ତିର ଗାଇଡ଼ଲାଇନ୍ ଦେଇଥିଲେ, ତାପରେ ତ ଆମେ ସବୁ ଅନୁଷ୍ଠାନ ମାନେ ତାଙ୍କୁ ଅନୁରୋଧ କରିଥିଲୁ, ତାପରେ ସିଏ ଆଜି ତ ଆମେ ଟିଭିରେ ବି ଦେଖିବାକୁ ପାଉଛୁ ବି ଶୁଣୁଛୁ ଯେ କ'ଣ 4 ଫୁଟ ମୂର୍ତ୍ତି ସେ ଟାଇମ୍ ରଖିଲେ, ସେଥିପାଇଁ କି ତ ଆମ ମନ ତ ଦୁଃଖ ରହିବ। ତାପରେ ଭିତରେ ବି କରୋନା ପାଇଁକି ଯେଉଁ ଭୟ, ସେଥିପାଇଁ ସରକାର ଯଦି କିଛି କ'ଣ ଚିନ୍ତା କରିଥିବେ ଏଇଟା ହେଲେ ଅସୁବିଧା ହବ ବୋଲି। ଆଜ୍ଞା ସାର୍, ଆପଣ କେମିତି ଦେଖୁଛନ୍ତି ଏଇ କଥାକୁ କି ଯେ ଆପଣ ଏତେ ମାନେ ଅନୁରୋଧ କଲା ପରେ ବି ସରକାର ଶୁଣିଲେନି, କ'ଣ ପ୍ରତିକ୍ରିୟା ମିଳିପାରୁଛି, ଲୋକମାନେ କ'ଣ କହୁଛନ୍ତି ଯେଉଁମାନେ ଆନ୍ଦୋଳନ କରିଥିଲେ କି ମୂର୍ତ୍ତିର ଉଚ୍ଚତା ବଢ଼ାଯାଉ? ଆଜ୍ଞା ସେଟା କଥା ହେଉ, ଦେଖନ୍ତୁ ଆମେ ତ ଶାନ୍ତି କମିଟିରେ ଅଛୁ, ଆମେ ଏହାର ଇଏକୁ ନେଇକି ଆମେ ଭିତରେ ମିଟିଂ କରିକି ଆମେ ତାକୁ ଆଗାମୀ ଦିନ ପାଇଁ କି ଆମେ କ'ଣ କରିପାରିବୁ କି କ'ଣ ସରକାର ପ୍ରତି କରିବୁ ଆମେ ସେଟା ଜଣେଇବୁ ଆଉ। ଆପଣ ଏତିକି ମାନେ ବର୍ଷାରେ ଭିଜିକି ଆନ୍ଦୋଳନ କଲେ, ଏତେ କଲା ପରେ ବି ସରକାର ଶୁଣିଲେନି, ଏଇଟା ହେଉଛି ଓଡ଼ିଆଙ୍କ କଟକିଆଙ୍କ ସ୍ୱାଭିମାନଙ୍କୁ ବାଧିଛି ନା ନାହିଁ? ହଁ 100% ତ ବାଧିଛି, କିନ୍ତୁ କ'ଣ କରିବା, ପ୍ରଥମେ ତ ଆଗେ ପ୍ରଥମ ହେଉଛି ଆଗେ ବଞ୍ଚିବା, ତାପରେ ତ ତାପରେ ଯାଇ ପୂଜା କରିବା। ଆଉ ସରକାର କ'ଣ ଚିନ୍ତା କରିଛନ୍ତି ତ ଆଉ ଆମେ କ'ଣ କହିବୁ, ତଥାପି ଆମେ ଶାନ୍ତି କମିଟି ମାଧ୍ୟମରେ ପୁଣି ଆଲୋଚନା କରିକି ଆଗାମୀ ଦିନ ପାଇଁ କି କ'ଣ କରିବୁ ଆମେ ସେ ବିଚାର କରିବୁ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହ ହେଉଛି ଶେଖ୍ ବଜାର କମିଟିର ସମ୍ପାଦକ କିଶୋର ସାର୍ ଥିଲେ, ସେ କହୁଥିଲେ କି ଓଡ଼ିଆ ସ୍ୱାଭିମାନଙ୍କୁ ବହୁତ ବାଧିଛି ଯେଉଁଟାକି ସରକାର ଶୁଣିନାହାନ୍ତି, ସେ ବର୍ଷାରେ ଭିଜିକି ଆନ୍ଦୋଳନ କରିଥିଲେ କି ମୂର୍ତ୍ତିର ଉଚ୍ଚତା ବଢ଼ାଯାଉ, କିନ୍ତୁ ମୂର୍ତ୍ତିର ଉଚ୍ଚତା ଯାହା ବଢ଼ାଯାଇନି। ଆଗ୍କେ ବି ଖବର ଦେଖମା, ଏବେ ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ଉତ୍ତରୁ ସ୍ୱାଗତ। ଆର୍ ଗୋଟେ ଦିନ ପରେ ପଶ୍ଚିମ ଓଡ଼ିଶାର ମୁଖ୍ୟା ତିହାର ନୂଆଖାଇ, ସେଥିର୍ଲାଗି ଚାରିଆଡ଼େ ଜୋରଦାର ପ୍ରସ୍ତୁତି। ରାଜା ରାଜୁଡ଼ା ସମିଆନୁ ଚାଲି ଆସିଥିବା ନୂଆଖାଇକେ କରୋନା କଟକଣା ମାନିକିନା ମନାବେ ପଶ୍ଚିମ ଓଡ଼ିଶାବାସୀ। କାଇଲ ନିର୍ଦ୍ଧାରିତ ଲଗନ ହିସାବେ ମା ସମଲେଶ୍ୱରୀଙ୍କ ପାଖେ ନୂଆ ଲଗାଯିବା, ତାର୍ ପଛେ ପଶ୍ଚିମ ଓଡ଼ିଶାବାସୀ ନିଜ ନିଜର ଘରେ ପୂଜା କରିବା ସାଙ୍ଗେ ନୂଆଖାଇ ମନାବେ। ରାଏତ ପାହେଲେ ନୂଆଖାଇ, ଆର୍ ଇଥିର୍ ଲାଗି ପୁରା ପ୍ରସ୍ତୁତ ପଶ୍ଚିମ ଓଡ଼ିଶା।
ସବୁ ବରଷ ନୂଆଖାଇ ଆଇଲେ ଲୋକଙ୍କର ମନ ଉସତି ଭରିଯାଏସି। ସେଥିର୍ଲାଗି ସେମାନେ ପନ୍ଦର ଦିନ ଆଗରୁ ଲାଗି ପଡ଼୍ସନ୍ ନୂଆଖାଇ ଇଥର କେନ୍ତା ମନାବେ ତାର ସଜବାଜନେ। ଆର୍ ଇ ଦିନ୍କେ ବେଶୀ ଖାସ୍ ବନେଇଥିସନ୍ ବହୁତଟେ ପରିବାର, ଯେନ୍ତା ବୁଣାକାରମାନଙ୍କର କପଡ଼ା ପିନ୍ଧିକିନା ଆମେ ସଜେଇ ହେସୁଁ, ଚାଷୀମାନଙ୍କ ନୂଆ ଧାନ ନେଇକିନା ଆମେ ଆମର ଇଷ୍ଟଦେବୀଙ୍କୁ ନୂଆ ଲଗାସୁଁ। ଆର୍ ଇ ପରିବାରକେ ଆମେ କେନ୍ତା ଭୁଲିଯିବା, ଯେନ୍ମାନେ ପରମ୍ପରା ବଚାବାର୍ ଲାଗି ଜଙ୍ଗଲନୁ ଆମେ ଯେନ୍ ନୂଆ ପତର ଖାଇସୁଁ ସେ ପତର ଆନ୍ସନ୍, ସେମାନଙ୍କୁ ନେଇକିନା ଦେଖ୍ମା ଏ ରିପୋର୍ଟ। ସୃଷ୍ଟିର ଆରମ୍ଭନୁ ଗଛଲତା, ଜଙ୍ଗଲ, ପାହାଡ଼ ସାଙ୍ଗେ ମଣିଷ ସମାଜ ଯୋଡ଼ି ହେଇକିନା ଅଛେ। ଇ ପ୍ରକୃତି ସାଙ୍ଗେ ସେ ନିଜକେ ଆବିଷ୍କାର କରିଛେ ଆର୍ ନିଜର ପରମ୍ପରା ଆର୍ ସଂସ୍କୃତିକେ ବି ବଚେଇକି ରଖିଛେ। ସେଥିଲାଗି ତ ନୂଆଖାଇନେ ଦେଖ୍ବାକେ ମିଲ୍ସି ଗୋଟେ ନିଆରା ପରମ୍ପରା, କଂସା ବାସନ କି ଥାଲିନେ ନାଇଁ ସେ ପତନ୍ନେ ନୂଆ ଖାଇବାର ପରମ୍ପରା। ଇ ପରମ୍ପରାନେ ଭିନ୍ ଭିନ୍ ଗଛର ପତର, ଶାଲ, କରେଇ, ଫଲସା, ପଣସ, ଭେଲୁଆ, ରେଙ୍ଗାଲ, ମହୁଲ, ସର୍ଗିବାଗିର ବହୁତଟେ ଗଛର ପତନ୍ନେ ଖଲିଦନା ବନେଇକିନା ନୂଆ ଖାଇଥିସନ୍। ନୂଆଖାଇ ଦିନ ଆମେ ସକାଳୁ ସବୁ ମା ମାନେ ଘର ଦ୍ୱାର ସଫା କରିଦେସୁଁ, ଗାଧି କରି ଆଏସୁଁ, ଆଉ ସବୁ ମାନେ ମାଆଙ୍କର ବାଦେ ଇଏନେ ବାଦେ ଭୋଗ ଲଗାବାର୍ ଲାଗି ସବୁ ରେଡ଼ି କରିଦେସୁଁ। ଆଉ ସେନ ମାଆଙ୍କୁ ପୂଜା, ଲକ୍ଷ୍ମୀ ମାଆଙ୍କୁ ଆମେ ଆବାହନ କରିକିରି ପୂଜା କରିକିରି ମାନେ ସମସ୍ତେ ମିଶିକରି ଆମେ ବାଦେ କାଣ ଭେଲୁଆ ପତରରେ ଆମେ ସବୁ ମାନେ ସେ ନୂଆ ଚାଉଳ ମାନେ ଯେନ୍ଟା ଆମେ ରେଡ଼ି କରିଥିମୁ ସେ ତାକେ ଆମେ ସବୁ ମାନେ ସେଥି ଭାଗ ବଣ୍ଟା କରିକିରି ସମସ୍ତେ ଏକା ସାଙ୍ଗେ ହେଇକିରି ମାନେ ଖାଇସୁଁ। ଛୁଆବେଲୁ ନୂଆଖାଇ ପାଳନ କରୁଛୁଁ, ଜଙ୍ଗଲକେ ଯିସୁଁ, ପତର ଆନ୍ସୁଁ, ଭେଲୁଆ ପତର, ସର୍ଗି ପତର, ଆଉ ଟିପାଟିପି କରସୁଁ, ଘର ଦୁଆର ସଫା ରଫା କରସୁଁ। ଆଉ ନୂଆଖାଇ ଦିନେ ନୂଆ ପତର ଥି, ଭେଲୁଆ ପତର ଥି ନୂଆ ଖାଇସୁଁ। ଭିନ୍ ଭିନ୍ ଜାତିର ଆର୍ ସମ୍ପ୍ରଦାୟର ଲୋକମାନେ ଅଲଗା ଅଲଗା ଗଛର ପତର ଥି ନୂଆ ଖାଇଥିସନ୍। ଇଥିଲାଗି ଦିନେ ଦୁଇ ଦିନ ଆଗରୁ ପତର ଖୋଜିକିନା ଘରକେ ଅଣାଯାଇସି। ଲୋକଙ୍କର ବିଶ୍ୱାସ ଯେ ପତରର ସମ୍ପର୍କ ସେମାନଙ୍କର ଦେବାଦେବୀ ଆର୍ ପୁରୁଖା ଲୋକଙ୍କର ସାଙ୍ଗେ ଯୋଡ଼ି ହେଇକିନା ଅଛେ। ସେଥିଲାଗି ନୂଆଖାଇ ଦୁଇ ଦିନ ଆଗରୁ ଜଙ୍ଗଲନୁ ପତର ଆଣିକିନା ବଜାରେ ବିକିକି ବେଶ ଦୁଇ ପଇସା ରୋଜଗାର କରସୁଁ। ଆମେ ପହିଲେ ଛବା ଲିପା କରସୁଁ, ଆଉ ଜଙ୍ଗଲକେ ଯିସୁଁ, ଜଙ୍ଗଲନୁ ଆଣସୁଁ, ଆଉ ସବୁ ସେଠି ଖଲି ଚକନି ଦନା କରସୁଁ, ଆଉ ତାର ପରେ ପୂଜାପାଠ କରସୁଁ, ଆଉ ଏକେ ସାଙ୍ଗେ ବସିକିରି ସମସ୍ତେ ଖାଇସୁଁ। ତେବେ ଧନ୍ୟ ସେଇ ମାଟି, ଧନ୍ୟ ସେ ମାଟି, ଯେ ମାଟିରେ ଜନ୍ମ କବି ଗଙ୍ଗାଧର, ଯେ ମାଟିରେ ଜନ୍ମ ବୀର ସୁରେନ୍ଦ୍ର, ଯେ ମାଟିରେ ମୋର ସମଲେଇ ମାର ଘର, ସେ ମାଟିକୁ ମୋର କୋଟି କୋଟି ନମସ୍କାର। ଦେଖୁନ୍ ଏ ପର୍ବ ଗୋଟେ ଭାଇଚାରାର ପର୍ବ, କୃଷିଭିତ୍ତିକ ପର୍ବ, ଗଣପର୍ବ। ଏଇ ଗଣପର୍ବରେ ପ୍ରଥମ ଶସ୍ୟ ଚାଷୀ ମା ସମଲେଇର ପାଦ ତଳେ। ସିଆଡ଼େ ସୋନପୁରନେ ବି ନୂଆଖାଇ ଲାଗି ମହୁଲ, କୁରେଇ, ଭେଲୁଆ, ସାରୁ ଆର୍ ସର୍ଗି ପତର ମାନେ ଲୋକମାନେ ଆଣିକିନା ରଖିଲେନ। ଇ ପତନ୍ନେ ପହିଲା ନିଜର ଇଷ୍ଟଦେବୀଙ୍କୁ ନବାନ୍ନ ଲଗାଲା ପରେ ପରିବାର ସାଙ୍ଗେ ବସିକିନା ଏକା ସାଙ୍ଗେ ନୂଆ ଖାଇବେ। ଗୌଡ଼ ବ୍ରାହ୍ମଣ ଚଷା ଲୁକେ କୁରେଇ ପତନ୍ନେ ନବାନ୍ନ ଖାଉଥିବାର ବେଳକେ ଡୁମାଲ ଲୁକେ ଭେଲୁଆ ପତର ଥି ନୂଆ ଖାଇଥିସନ୍। ଏନ୍ତା ବହୁତଟେ ଜାତି ଭିନ୍ ଭିନ୍ ପତନ୍ନେ ନୂଆ ଖାଉଥିବାର ପରମ୍ପରା ରହିଛେ। ଗଛର ପତର ନେ ନୂଆ ଖାଇବାର ପରମ୍ପରା ଆଧୁନିକତାର ଛାପ ନେ ଆଜ ବି ପୁରୁଣା ନାହିଁ। ନୂଆଖାଇ ଆମର ବଡ଼ ପର୍ବ, ଆର୍ ଯେ ଯେନ୍ ପତରେ ଖାଇସନ୍ ଖାଇସନ୍, ଆମେ ସର୍ଗି ପତରେ ଖାଇସୁଁ। ଆମର ଇଷ୍ଟ ଦେବତାକେ ବେଲ ପତର ପାରିକିରି ପୂଜା କରସୁଁ। ଜଙ୍ଗଲ ଆମର ବଡ଼, ଆର୍ ଆମେ ଜଙ୍ଗଲରୁ ପତର କାଠ ଆଣିକିରି ଚଲସୁଁ, ଆର୍ ଇଟା ଆମର ବଡ଼ ପର୍ବ। ଅଲଗା ଅଲଗା ଜାତିମାନେ ଅଛନ୍, ଯେ ଯେନ୍ ଜାତି ଯେନ୍ଟା ଖାଇଲା ଖାଇଲେ, ଆମେ ସର୍ଗି ପତ୍ର ଖାଇସୁଁ ଜଙ୍ଗଲରୁ ଆଣିକିରି, ଆରୁ ସେଥିରେ ଚଲସୁଁ, ସବୁ ପୂଜାବିଧି ସବୁ କରସୁଁ ସେ ପତ୍ର ଆଣିକିରି, ଆରୁ ସବୁ ଯାକ ଆମେ ପାରିକିରି ସେଥିରେ ଖାଇସୁଁ। ଏ ପ୍ରକୃତିକେ ନେଇକି ହିଁ ମଣିଷ ସମାଜର ଉନ୍ନତିର କଥା ଚିନ୍ତା କରାଯାଇପାରେ। ସେ ପ୍ରକୃତିରୁ ଯାହା ସବୁ ଜାତ ତାହାକେ ନେଇକି ହିଁ ସେ ବଞ୍ଚିଛେ, ଚଳି ଆସୁଛେ, ଏବଂ ସେ ପରମ୍ପରାର ଏକ ନିଦର୍ଶନ ଯେ ବିଭିନ୍ନ ପତ୍ରରେ ବିଭିନ୍ନ ଜାତିର ଲୋକ ନୂଆ ଖାଆନ୍ତି। କିଏ କୁରେହି ପତ୍ରରେ ଖାଇସି, କିଏ ସର୍ଗି ପତ୍ରରେ ଖାଇସି, କିଏ ପଲସା ପତ୍ରରେ ଖାଇସି, କିଏ କଦଳୀ ପତ୍ରରେ ଖାଇସି, ଇତାର ଗୋଟେ ଯେନ୍ ମାନେ ପାରମ୍ପରିକ ପ୍ରତି ଜାତି ପାଇଁ ରହିଆସିଛି, ସେଇଟା ଆବାହମାନ କାଳରୁ ରହିଆସିଛି, ଏବଂ ଏବେ ବି ଲୋକ ସେହି ପରମ୍ପରାରେ ଜଡ଼ିତ ହେଇକିରି ଆଜି ପର୍ଯ୍ୟନ୍ତ ତାହାକେ ବଜାୟ ରଖିଛୁ।
ନୂଆଖାଇ ଗୋଟେ କୃଷି ଭିତ୍ତିକ ଗଣତିହାର ସଂସ୍କୃତି ପ୍ରକୃତି ପରମ୍ପରା ଆର୍ ଭାଇଚାରାର ତିହାର ଇ ତିହାର ଓଡ଼ିଶା ଜାତିକେ ବାନ୍ଧି ରଖବାର ଗୋଟେ ମାଧ୍ୟମ ପାଲଟି ଯାଇଛେ ଆର୍ ଇ ତିହାର ଲାଗି ଆଜ୍ ବି ଲୋକମାନେ ପ୍ରକୃତି ସାଙ୍ଗେ ଯୋଡ଼ି ହେଇକିନା ଅଛନ୍ ସମ୍ବଲପୁର କୁଚିଣ୍ଡାନୁ ସୌମ୍ୟରଞ୍ଜନ ଧଲ ଆର୍ ସୋନପୁରନୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଆଇବା କାଲି ପଶ୍ଚିମ ଓଡ଼ିଶା ମନାବା ନୂଆଖାଇ ସେଥିର୍ଲାଗି ଗାଁ ଗାଁନେ ବସ୍ଲାନ ତିଆରି ହାଟ ଯେନ୍ଟାକି ନୂଆଖାଇ ହାଟ ବୋଲିକିନା ବି ଲୋକମାନେ କହେସନ୍ ଭିନ୍ ଭିନ୍ ଜାଗାନେ ନୂଆଖାଇ ବଜାର ବସିଥିବା ବେଲ୍କେ ନୂଆଖାଇ ଲାଗି ରକମ ରକମର ଜିନିଷ୍ କିଣି ନେଉଛନ୍ ସହରବାସୀ ସିଆଡ଼େ ଯେ ତିଆରି ହାଟ ଲାଗି ଦୋକାନୀମାନେ ବି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ ରାଇତ୍ ପାହିଲେ ନୂଆଖାଇ ସେଥିର୍ଲାଗି କେତ୍ନି କେତେ ସଜବାଜ ଆର୍ ଇଥିର୍ ଲାଗି ବଜାର ମାନକେ ବି ବନେ ଗହଲି ନୂଆଖାଇର୍ ଗୁଟେ ଦୁଇ ଦିନ ଆଗରୁ ପଡ଼ୁଥିବାର ହାଟକେ ତିଆରି ହାଟ ବୋଲି କୁହାଯାଏସି ହାଟନେ ନୂଆଖାଇ ଲାଗି ଭିନ୍ ଭିନ୍ ପୂଜା ସାମାନ ଠାନୁ ନୂଆ କପଡ଼ା ଭୁଗା ଟୁପା ମାଇଠାଣ୍ଡି ଭିନ୍ ଭିନ୍ ପତର କିଣିବାର ସାଙ୍ଗେ ମହିଳାମାନେ ତିଆରି ହାଟକେ ଯାଇକିନା ନିଜର ପସନ୍ଦର ସାମାନମାନେ କିଣିଥିସନ୍ ଯାହାର୍ ଲାଗି କିଣୁଥିବାର ଲୋକ ବି ଖୁସ୍ ଆର୍ ବିକିକିନା ଦୁଇ ପଇସା ବି ତିଆରି ହାଟନୁ ରୋଜଗାର କରସନ୍ ବେପାରୀମାନେ ଇଟା ତିହାରି ହାଟ ପାନାଗଡ଼କେ ଆଇଛେ ମନ ଖରାପ ଅଛେ ଏଥିର୍ ଲାଗି ଯେ ଏଥର ମର୍ଡ଼ି ଅଛେ ଗଜା ମର୍ଡ଼ି ସବୁ ଥିଲେ ବି ବର୍ଷକର ପରମ୍ପରାଟେ ଅଛେ ମୂଲ ଦିନୁ ବୋଲିକିନା ଏଇଟା ନୂଆଖାଇ ବଜାର କରିଯାଇଛୁ ଆଜ୍ଞା ନି ଖାଇଲେ ନି ଚଲେ ସେଥିର୍ଲାଗି ଏକା ଆଇଛୁ ତୁନ୍ଶାକେ ଯେତେ ମହଙ୍ଗା ଥିଲେ ବି ଆଜ୍ଞା ମନ ଦୁଃଖ ଥାଇକିନା ବି ଏଇଟା ଘିନା ବିକା କରିକିନା ଯାଉଛୁ ଘରକେ ଆର ନୂଆଟେ ଖାଇ ଏଇଟା ନୂଆଖାଇ ଅଛେ କାଲି ତ ଆମେ ସମସ୍ତଙ୍କ ଲାଗି ଡ୍ରେସ୍ ଶାଢ଼ୀ କିଣି ଆସିଛୁ କାଲି ନୂଆଖାଇର ଲାଗି ପରିବାର ସମସ୍ତେ ଆମ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ତ ସମସ୍ତେ ପାଟନାଗଡ଼ର ବି ସମସ୍ତେ କିଣିକୁଣା ବହୁତ ଭିଡ଼ ବି ଅଛେ ସବୁ ଜାଗାରେ ବେପାର ତ ନୂଆଖାଇ ଆମର ପର୍ବ ପଶ୍ଚିମ ଓଡ଼ିଶାର ସବୁନୁ ବଡ଼ ପର୍ବ ଯେହେତୁ ଆମେ ନୂଆ କ୍ରପ୍ସକେ ୱେଲକମ୍ କରୁଛୁ ହେତାର ଗୋଟେ ତେହାର ଏଇଟା ଆର୍ ସେଇ ହିସାବରେ ଆମେ ଦେଖମା ବେଲେ ଆମର ନୂଆଖାଇ ଗଲା ବର୍ଷରୁ ଏଇ ବର୍ଷ ଟିକେ ମରୁଡ଼ି ହିସାବରେ ବି ଆମର ଇଆଡ଼େ ବର୍ଷା ପାଣି ଟିକେ କମ୍ ରହୁଛେ କୋଭିଡ଼ ବି ଟିକେ ଏଫେକ୍ଟ କରୁଛେ ସେଇ ହିସାବରେ ଟିକେ ଲୋକର ମନରେ ଏତିକି ଉତ୍ସାହିତ ନି ହେଇପାରବାର ମାନେ ସିଆଡ଼େ ତିଆରି ହାଟର ମାହୋଲ ସମ୍ବଲପୁରନେ ବି ଦେଖବାକେ ମିଳିଛେ ସହରର ଗୋଲବଜାର ଧନୁପାଲି ବୁଢ଼ାରାଜା ବାଗିର ଜାଗାମାନକେ ନୂଆଖାଇ ବଜାର ବସିଥିବାର ବେଲ୍କେ ଖୁସିନେ ନୂଆ ଖାଇବା ଲାଗି ରକମ ରକମର ପନିପରିବା କିଣି ନେଉଛନ୍ ସହରବାସୀ କୁଟୁମ୍ବ ଯାକ ଗୋଟେ ଜାଗା ନା ଖାଉଛୁ ସବୁ ଭାତ ଡାଲ ତରକାରୀ ପିଠା ପଣା ଜାତିର ଜାତିର କରି କରି ଆଇବା କାଲି ପଶ୍ଚିମ ଓଡ଼ିଶା ମନାବା ନୂଆଖାଇ ଖାଲି ଅପେକ୍ଷା ତ କାଲିର ସକାଲକେ ବଲାଙ୍ଗୀର ପାଟନାଗଡ଼ନୁ ସଦାଶିବ ସରାଫ ଆର୍ ସମ୍ବଲପୁରନୁ ଶୁଭଶ୍ରୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ କେନ୍ ଜାଗାନେ ଖୁସି ତ କେନ୍ ଜାଗାନେ ନୂଆ ନାଇଁ ଖାଇପାରବାର ଦୁଃଖ ନୂଆଖାଇ ଲାଗି ସଜବାଜ କି ଖୁସି କିଛି ବି ନାଇଁନ ସହର ସାରା ହସଖୁସିନେ ନୂଆଖାଇ ପ୍ରସ୍ତୁତି କରୁଥିବାର ବେଲ୍କେ ସମଲେଇ ଯୋଜନାର ବିସ୍ଥାପନ ପରିବାର ଆର୍ ଚାଷୀମାନଙ୍କର ମୁହେଁ ହସ ଚିନ୍ତା ଉଡ଼ି ଯାଇଛେ ଗୋଟେ ଆଡ଼େ ଚାଷୀ କହୁଛେ ଧାନ ତ ସବୁ ଖରାପ ହେଲା ନୂଆ କାଣା ଖାଇମୁ ତ ଆର୍ ଗୋଟେ ଆଡ଼େ କେତେ ଦିନ ପରେ ବିସ୍ଥାପନ ହେବାର ପରିବାରମାନେ କେନ ରହିବେ ସେ ଚିନ୍ତା ନେ କେନ୍ ଜାଗାନେ ଖୁସି ତ କେନ୍ ଜାଗାନେ ନୂଆ ନାଇଁ ଖାଇପାରବାର ଦୁଃଖ ନୂଆଖାଇ ଲାଗି ନାଇଁ ନ କିଛି ବି ସଜବାଜ ଗୋଟେ ଆଡ଼େ ମା ସମଲେଶ୍ୱରୀଙ୍କର ପାଖେ ନୂଆଖାଇ ଲାଗି ସବୁ ପ୍ରସ୍ତୁତି ସରିଥିବାର ବେଲ୍କେ ମାର ମନ୍ଦିର ପାଖେ ରହୁଥିବାର ପରିବାରମାନେ ଏଥିର୍ ଲାଗି ଖୁସି ନାଇଁନ ସକାଲ ପାଇଲେ ପଶ୍ଚିମ ଓଡ଼ିଶାର ଗଣତିହାର ନୂଆଖାଇ ହେଲେ ନୂଆଖାଇ ଲାଗି ହସ ଖୁସିର ମାହୋଲ ନାଇଁନ ସମ୍ବଲପୁର ସହରର ବାଲିବନ୍ଧା ଅଞ୍ଚଳନେ କାରଣ ହେଲା ଆର୍ କେତେ ଦିନ ପରେ ମାଆଙ୍କର ମନ୍ଦିରର ଉନ୍ନତି ଲାଗି ମାର ପାଖେ ରହୁଥିବାର ପରିବାରମାନେ ନିଜର ଭିଟାମାଇଟ୍ ଛାଡ଼ବେ ଇନେ ରହିଥିବା ସବୁ ଲୋକର ଜନ୍ମନୁ ବଡ଼ ହେବାର ତକ ସବୁ ସ୍ମୃତି ଆର୍ କିଛି ଦିନ ପରେ ଗୋଟେ ପରେ ଗୋଟେ ମାଇଟ୍ ନେ ମିଶ୍ବା ଇଟା ଲାଷ୍ଟ ନୂଆଖାଇ ଆଇବା ବରଷ କିଏ କିଏ ନଥିବା ଏନ୍ତାତି କାଣା ଖୁସି ହେଇକି ନୂଆ ଖାଇମୁ ବୋଲି କହିଛନ୍ ବିସ୍ଥାପିତ ଲୋକମାନେ ସିଆଡ଼େ ଯେ ମା ସମଲେଶ୍ୱରୀ ମନ୍ଦିରନେ ନୂଆଖାଇ ଲାଗି ପୁରା ପ୍ରସ୍ତୁତି ସରିସାରିଲାନ ଗୁନଗୁଟି ପଡ଼ା ବାସିନ୍ଦା ଏଥର ପହିଲା ଥର ନୂଆଖାଇ ଲାଗି କେନ୍ସି ବି ପ୍ରସ୍ତୁତି ନେଇ କରି ତାର୍ ସାଙ୍ଗେ ମା ସମଲେଶ୍ୱରୀଙ୍କର ମନ୍ଦିର ବିକାଶ ଲାଗି ନିଜର ଜମି ଦେଇଦେମୁ ହେଲେ ଆମର ରହିବା ଲାଗି କିଛି ବ୍ୟବସ୍ଥା କରୁନ୍ ବୋଲିକିନା ସରକାରଙ୍କୁ ଦାବି କରିଛନ୍ ଏଇଟା ଗୋଟେ ବିରାଟ ସମସ୍ୟା ସମ୍ବଲପୁରର ଲାଗି ଆଉ ଦେଖନ୍ତୁ ଯେନ୍ ଯେନ୍ ଏଥର ଯେନ୍ ନୂଆଖାଇର ଉଷ୍ଣାକଟା ରହିବାର କଥା ଦୁଇ ଦିନ ଆଗନୁ ନୂଆଖାଇର ଯେନ୍ ତିଆରିଟା ରହିବାର କଥା ସେଇଟା ବିଲକୁଲ ନାଇଁ ନ ଲୋକମାନଙ୍କର ମନେ ବିଲକୁଲ ଉଷ୍ଣାକ ଟିକେ ବି ନାଇଁ ନ ଏଥିର ଲାଗି କି ଗୋଟେ ଭୟର ବାତାବରଣ ଚାଲିଛେ ଏଇ ସମଲେଶ୍ୱରୀ ମନ୍ଦିର ଆଖପାଖର ବିକାଶର ନାଥି 108 ଏକର ଜମିନରୁ
ଯେନ୍ ବିସ୍ଥାପନ କରାଯାଉଛେ ସେଥିଲାଗି ଲୋକମାନଙ୍କର ମନ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛେ। ନୂଆଖାଇଟି ଅଛେ, ନୂଆଖାଇ ଆମର ମନ ଅଛେ ଯେ ଆମେ ନୂଆଖାଇ ମୁଁ ଆମର ଜୀବନ ତ କାନ୍ଦୁଛେ। ଖାଇ ବେଲେ ଆମେ ଘର ଦର ସଫା କରି ଛୁଆ ପିଲା ଧରିକିରି ଆମେ ଖାଇସୁ, ବନ୍ଧୁ ବାନ୍ଧବ ଭାଇ ଦାଇକି ଡାକସୁ। ଆମେ ସରକାର ଆମକୁ ଏଟା କାଣା କରୁଛନ୍? ଆମକୁ ପଚାଶ ବରଷ ହେଲା, ଆମକୁ ଏଟା ପଚାଶ ବରଷ ହେଲା ଆମର ନାତି ନାତନ ଭେନେ ଯୁଗରେ ହେଲେ ଏତେ ସମ୍ଲେଇ ମନ୍ଦିର କି ଆମର ମାଆକେ ଆମକୁ ଛାଡ଼ିକିରି ପଲ ବୋଲୁଛନ୍, କେନ୍କେ ଯିମୁ? ସରକାର କହୁଛନ୍ ଯେ ଆମକୁ, ଆମେ ତ ଏଇ ବଛର ନୂଆ କେହି ନାଇଁ ଖାଉ, ଆମର ପଡ଼ାରେ ସମସ୍ତେ ଡିସିଜନ ନେଇଛୁ କି ଆମେ ଏଇ ବଛର ନୂଆ ନାଇଁ ଖାଉ। ସିଆଡ଼େ ରେଙ୍ଗାଲି ନେ ବି ନୂଆଖାଇ କେ ନେଇକିନା ଖୁସି ନାଇଁ ନ ରେଙ୍ଗାଲି ବାସୀ। ନୂଆଖାଇ ହେଉଛେ ଚାଷୀମାନଙ୍କର ତିହାର, ଆର୍ ଇଥର ଚାଷୀଙ୍କର ଫସଲ ଭଲ ନାଇଁ ହେବାର ଲାଗି ଚାଷୀର ମନେ ଖୁସି ନାଇଁ ନ। ତା ସାଙ୍ଗେ ଗର୍ଜା ମର୍ଡିର ବି ଶିକାର ହେଲା ଚାଷୀ। ସେନ୍ତା ନୂଆଖାଇ ସମୟ ଆସିଲେ ରେଙ୍ଗାଲି ଡେଲି ମାର୍କେଟ ନେ ଗୁର୍ଦୁଟେ ଭିଡ଼ ଦେଖବାକେ ମିଲ୍ସି, ହେଲେ ଇ ବଛ ଲୋକଙ୍କର ଦେଖା ବି ନାଇଁ ନ। ଯାହାର ଲାଗି ଭଲ ବେପାର ନାଇଁ ହେବାର ବୋଲି କହିଛନ୍ ବେପାରୀମାନେ। ଇ ଦିନେ ଯିଏ ଯେନ ଥିଲେ ବି ଘରକେ ପଲେଇ ଆସନ୍, ହେଲେ ଇ ବଛର ସବୁ ଫିକା ଫିକା ଲାଗୁଛେ। ପରମ୍ପରା ବଚାବାରକେ ନୂଆ ତ ଖାଇମୁ, ହେଲେ ନୂଆଖାଇ ଲେଖେନ୍ ନାଇଁ ଲାଗବାର। ଯେନ୍ତା ପହିଲା ଯେନ୍ତା ଧନ୍ଦା ପାନି ଚଲୁଥିଲା ସେ ବାକି ଆଉ ଅଛନ୍ ଚଲବା ନାଇଁ ନ, ବିଲକୁଲ ମନ୍ଦା ମନ୍ଦି ଚଲୁଛେ। ଆଗୁ ବାକି ଆଉ ବିଲକୁଲ ନାଇଁ ନ, କିଛି କିଛି ଇଣ୍ଟ୍ରେଷ୍ଟ ନାଇଁ ନ, ବିଲକୁଲ ଲକଡାଉନ୍ ଯେ ପୁରା ବର୍ବାଦ ଅଛି। ଲକଡାଉନ୍ ଲାଗି ତ ଖାଁ ଖାଁ ଲାଗୁଛେ ଆଜ୍ଞା, କେନ୍ ଆଉ ନୂଆଖାଇ ଲାଗେ ଗହଳି ଚହଳି ଲାଗୁଛେ। ଧାନ ବିଲ ପାଣି ତ ନାହିଁ, ସେ ସବୁ ଜମି ବାଡ଼ି ଗୁଡ଼ାକ ଫାଟି ଫାଟି ଗଲାନ, ଚାଷୀ ମୁଣ୍ଡରେ ହାତ ଦେଇକି ଭାବୁଛେ ଆଉ। ଏଥର ପୁରା ଖାଲି ଖାଲି ଲାଗୁଛେ। ଗୋଟେ ଆଡ଼େ ପୁରା ପଶ୍ଚିମ ଓଡ଼ିଶାନେ ନୂଆଖାଇ ଲାଗି ହସ ଖୁସିର ମାହୋଲ ଦେଖବାକେ ମିଲିଛେ, ହେଲେ ଇ ସମ୍ଲେଇ ଯୋଜନାରେ ବିସ୍ଥାପିତ ପରିବାର ଆର୍ ଚାଷୀମାନଙ୍କର ମନେ ଖୁସି ଟିକେ ବି ନାଇଁନ। ସମ୍ବଲପୁରନୁ ମଳୟ ଭୋଇ ଆର୍ ରେଙ୍ଗାଲିନୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ନୂଆଖାଇ ଏକ୍ସପ୍ରେସ୍ କେ ଇନ ରଖ୍ମା, ରହୁଛେ ଜୁହାର।